ଦେଖ ମୁଁ ତ ଯେମିତି ଆଜି ଏଠି ବାଲେଶ୍ୱର ଆଇଆଇଟିର ଆଇଏମସି ଚେୟାରମ୍ୟାନ୍ ବା ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରି କମର୍ସର ପ୍ରେସିଡେଣ୍ଟ ହିସାବରେ ଯୋଗଦାନ କରିଥିଲି। ଆମେ ଯେତେବେଳେ ବିଜନେସ୍ କରୁଛୁ ଆମର ନିଶ୍ଚିତ ଭାବରେ କିଛିଟା ସୋସିଆଲ ରେସ୍ପନ୍ସିବିଲିଟି ଅଛି ବା ଅବ୍ଲିଗେସନ୍ ଅଛି। ଆଉ ଆପ୍ରେଣ୍ଟିସ୍ ଗୋଟେ ଏମିତି ଜିନିଷ ଯେଉଁଟା ପିଲା ଧରନ୍ତୁ ଗୋଟେ ଇନଷ୍ଟିଚ୍ୟୁଟ୍ରୁ ପାସ୍ କଲା ପରେ ତାଙ୍କୁ ଗୋଟେ ଇଣ୍ଡଷ୍ଟ୍ରି ଏନ୍ଭାରମେଣ୍ଟରେ କେମିତି ପ୍ରାକ୍ଟିକାଲ ଏକ୍ଲିମେଟାଇସନ୍ କରାହେବ ସେଇଟା ପାଇଁ ଗୋଟେ ଅପରଚ୍ୟୁନିଟି। ତ ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଏଥିପାଇଁ ଆଗେଇ ଆସିବା କଥା। ସେମାନେ ତାଙ୍କର କ୍ୟାପାବିଲିଟି ହିସାବରେ ଯାହାର ଯେତେ ୱାର୍କର ଅଛନ୍ତି ସବୁ ତା'ର 5% ବା 10% ଯାହା ବି ଆକ୍ଟ କହୁଛି ସେହି ହିସାବରେ ସେମାନେ ଆପ୍ରେଣ୍ଟିସ୍ ରିକ୍ରୁଟ୍ କରିବା କଥା, ତାଙ୍କୁ ଅନ୍ ଜବ୍ ଟ୍ରେନିଂ ଦେବା କଥା। ତାଦ୍ୱାରା କ'ଣ ହେବ, ସେମାନେ ପ୍ରପର୍ଲି ସ୍କିଲ୍ଡ ହେବେ, ଯାହା ଶିଖିଥିବେ ସେମାନେ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିପାରିବେ। ତ ତାଙ୍କୁ ଆଉ ଥରେ ସେମାନେ ଫ୍ୟୁଚର୍ରେ ଏମ୍ପ୍ଲୟବିଲିଟି ଆମେ କ୍ରିଏଟ୍ କରିପାରିବୁ। ଯେମିତି ଜଣେ ଲୋକ ପ୍ରାକ୍ଟିକାଲି ଯେତେବେଳେ ଜବ୍ କରନ୍ତି ତାଙ୍କର ପେ ସ୍କେଲ୍ ଟିକିଏ ବେଶୀ ଥାଏ, କିନ୍ତୁ ଆପ୍ରେଣ୍ଟିସିପ୍ ଟାଇପ୍ରେ ଟିକିଏ ପେ ସ୍କେଲ୍ ତାଙ୍କର କମ୍ ଥିବ। ତ ସେଇ ଅଳ୍ପ କଷ୍ଟରେ ସେମାନେ ବାହାରେ ଯାଇକି ଯଦି ଜଣେ ରହିବ ତାହେଲେ ତାଙ୍କୁ ସେମାନେ ଏଫୋର୍ଡ କରିବା କଷ୍ଟ ହୋଇଯିବ। ତ ବାଲେଶ୍ୱରରେ ଯେଉଁ ଆମର ବହୁତ ଇଣ୍ଡଷ୍ଟ୍ରି ଅଛି, ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ନେଇକି ଲାର୍ଜ ୟୁନିଟ୍ ମଧ୍ୟ, ଯଦି ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଆଗେଇ ଆସିବେ ସେମାନେ କିଛି କିଛି ପିଲାଙ୍କୁ ରିକ୍ରୁଟ୍ କରିବେ ଏଜ୍ ଆନ୍ ଆପ୍ରେଣ୍ଟିସ୍, ତାଙ୍କୁ ଟ୍ରେନ୍ କରିବେ, ହେଲେ ସେଇ ପିଲା ବାହାରେ ଯାଇକି ନିଶ୍ଚିତ ଭାବରେ ଲୋକାଲ୍ ଯାହା ରିକ୍ୱାୟାରମେଣ୍ଟ ଥିବ ତ ଫୁଲଫିଲ୍ ହେବ ତାଙ୍କ ଦ୍ୱାରା। ତା'ପରେ ମଧ୍ୟ ବାହାରେ ସେମାନେ ଯେତେବେଳେ ପ୍ରପର୍ଲି ଆପ୍ରେଣ୍ଟିସ୍ ନେଇକି ଟ୍ରେନ୍ଡ ହୋଇପାରିବେ ବାହାରେ ତାଙ୍କୁ ପ୍ଲେସମେଣ୍ଟ ପାଇବା ପାଇଁ ଇଜି ହେବ। ତ ସେଇଟା ବି ଆମେ ଗୋଟେ ସୋସାଇଟିର ଯେଉଁ ଆମ ରେସ୍ପନ୍ସିବିଲିଟି ଆମେ ସେଇଟା ବି ଡିସଚାର୍ଜ କରିବା କଥା। ମୁଖ୍ୟ ଉଦ୍ଦେଶ୍ୟ ପିଲାଙ୍କ ପାଇଁ ହିଁ ଉଦ୍ଦିଷ୍ଟ, କାରଣ ହେଉଛି ଆମର ଯେତିକି ସପୋଜ୍ ଆମେ ଗୋଟେ ପର୍ଟିକୁଲାର ସିଲାବସ୍ ଅନୁସାରେ ଟ୍ରେନିଂ ଦେଉଛେ, ITI ହଉ କି ଡିପ୍ଲୋମା ହଉ ଡିଗ୍ରୀ ହଉ, ଗୋଟେ ପର୍ଟିକୁଲାର ସିଲାବସ୍ ଅନୁସାରେ ମୁଁ ଟ୍ରେନିଂ ଦେଉଛେ। କିନ୍ତୁ ଆପଣମାନେ ଜାଣିଛନ୍ତି ଦିନକୁ ଦିନ ଆମର ଟେକ୍ନୋଲୋଜି ଆଡ଼ଭାନ୍ସ ହେଉଛି, ତେଣୁ ସେ ଟେକ୍ନୋଲୋଜି ସହିତ ପିଲାଙ୍କୁ ଏକ୍ୱାଣ୍ଟେଡ଼୍ କରିବା ପାଇଁ ଆପ୍ରେଣ୍ଟିସ୍ଟା ନିହାତି ଜରୁରୀ, ଏଇଟା ହେଉଛି ନମ୍ବର ୱାନ୍। ନମ୍ବର ଟୁ ହେଉଛି ଆପଣଙ୍କର ସପୋଜ୍ ଯେକୌଣସି ଅର୍ଗାନାଇଜେସନ୍ କଥା ଚିନ୍ତା କରନ୍ତୁ, ଆମେ ଗୋଟେ ଫ୍ୟୁଚର୍ ବେସ୍ ତିଆରି କରନ୍ତି ଫର୍ ଦି ଫ୍ୟୁଚର୍ ଗ୍ରୋଥ୍। ସପୋଜ୍ ଆମର ସ୍କୁଲ୍ଟେ ବି ହେଲେ ଆମେ ଫ୍ୟୁଚର୍ ଟିଚର୍ ତିଆରି କରୁଛେ, ଆମେ BED ଟ୍ରେନିଂ ଦେଇକି ସି ଟ୍ରେନିଂ ଦେଇକି। ସିମିଲାରଲି ଏଠି ଆମର ଗୋଟେ ଫ୍ୟୁଚର୍ ସ୍କିଲ୍ ବେସ୍ ଦରକାର କୌଣସି ଇଣ୍ଡଷ୍ଟ୍ରି ପାଇଁ, ତାକୁ ଏମାନେ ତିଆରି କରିବେ ବାଇ ପ୍ରୋଭାଇଡ଼ିଂ ଆପ୍ରେଣ୍ଟିସ୍ ଟ୍ରେନିଂ। ସପୋଜ୍ ଗୋଟେ ଇଣ୍ଡଷ୍ଟ୍ରିର ସେମାନେ ସପୋଜ୍ ଗୋଟେ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି, ସେମାନେ ଆକୁ ଜାଣୁଛନ୍ତି ଯେ ଆକୁ ଇଲେକ୍ଟ୍ରିକ୍ ଭେହିକଲ୍ ଆସୁଛି, ତେଣୁ ସେ ଏକର୍ଡ଼ିଂଲି ସେ ଆପ୍ରେଣ୍ଟିସ୍ ସେ ଦେ କ୍ୟାନ୍ ପ୍ରୋଭାଇଡ଼ ଏବଂ ତାଙ୍କର ଫ୍ୟୁଚର୍ ସ୍କିଲ୍ ବେସ୍ ତିଆରି କରିବେ। ତେଣୁ ଏଇଟା ଆମର ଇଣ୍ଡଷ୍ଟ୍ରିଆଲ୍ ଗ୍ରୋଥ୍ ପାଇଁ, ଆମ GDP ଗ୍ରୋଥ୍ ପାଇଁ, ଆମ ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ସବୁ ଦୃଷ୍ଟିରୁ ଏଇଟା ନିହାତି ଜରୁରୀ। ଯେସା କି ପତା ହେ କି 10 ଆୱେର୍ନେସ୍ ୱାର୍କସପ୍ ପୁରେ ଓଡ଼ିଶା ମେ ହୋନା ହେ, ଇଏ ଚୌଥା ଆୱେର୍ନେସ୍ ୱାର୍କସପ୍ ହେ ଯୋ କି ବାଲାସୋର ଗଭର୍ଣ୍ଣମେଣ୍ଟ ITI କ୍ୟାମ୍ପସ୍ ମେ ହୋ ରହା ହେ। ଇସମେ 3 ଡିଷ୍ଟ୍ରିକ୍ଟ କେ ଲୋକ ଏଷ୍ଟାବ୍ଲିଶମେଣ୍ଟ ଔର ହମାରେ ଯୋ ଡିଫରେଣ୍ଟ ଆପ୍ରେଣ୍ଟିସିପ୍ ଲେନେ ୱାଲେ ହେ ଓ ଇନଭଲ୍ଭ ହେ, ଉସମେ ମୟୂରଭଞ୍ଜ ହେ କେଉଁଝର ଉସକେ ଲୋକ ହେ, ଲୋକାଲ ଏଷ୍ଟାବ୍ଲିଶମେଣ୍ଟସ୍ କେ ବି ଲୋକ ଇନଭଲ୍ଭ ହେ, ଏକ ଲୋକାଲ ଲୋକ ବି ଇନଭଲ୍ଭ ହେ। ଔର ଇସମେ ମେନ୍ ମକସଦ ହେ କି ଖାସ କର ଯୋ ଲୋକାଲ ଆପ୍ରେଣ୍ଟିସ ହୋନା ଚାହିଏ, ଜୈସେ କି ୟହାଁ ଫିସରି ସେ ଜୁଡ଼ା ହୁଆ ହେ, RAC ରେଫ୍ରିଜରେସନ୍ ଏୟାର କଣ୍ଡିସନିଙ୍ଗ କା ହେ, ୟେ ଏରିଆ ହେ ଯାହା କି ଜ୍ୟାଦେ ସେ ଜ୍ୟାଦେ ଲୋକ ଇନଭଲ୍ଭ ହୋଗେ ଔର ଉନକୋ ଜବ୍ ଓରିଏଣ୍ଟେସନ୍ ମିଳେଗା। ଇସଲିଏ ୟହାଁ କି ଇଣ୍ଡଷ୍ଟ୍ରି କୋ ବି ଔର ଏଷ୍ଟାବ୍ଲିଶମେଣ୍ଟସ କୋ ବି ଚାହିଏ କି ବଚ୍ଚୋଁ କୋ ଲୋକାଲି ଆପ୍ରେଣ୍ଟିସ ଇନଗେଜ କରେ ଔର ଉନକୋ ଆନେ ୱାଲେ ସମୟ ମେ ଜବ୍ ଦେନେ କେ ଲିଏ ତୟାର ହେ। ଇସଲିଏ ଉମ୍ମୀଦ ହେ କି ୟହାଁ ଯୋ ଲଗଭଗ ଅଭି 70 ସେ 80 ଏଷ୍ଟାବ୍ଲିଶମେଣ୍ଟସ ଆଏ ହେଁ ଔର ଉମ୍ମୀଦ ହେ ଆଗେ ଔର ଆଏଙ୍ଗେ ତୋ ଉନକୋ ଜବ୍ ଦେନେ ମେ ପ୍ରାଥମିକତା ଦି ଯାଏଗି। ଦେଖନ୍ତୁ ଆମ ଡିପାର୍ଟମେଣ୍ଟ ହେଉଛି ଓଡ଼ିଶା ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ, ଯେଉଁଥିରେ ଆମେ ସର୍ଟ ଟର୍ମ ସ୍କିଲିଂ କରୁଛୁ ଏବଂ ଲଙ୍ଗ୍ ଟର୍ମ ସ୍କିଲିଂ କରୁଛୁ। ଲଙ୍ଗ୍ ଟର୍ମ ସ୍କିଲିଂଟା ଆମର ହେଉଛି ଯେଉଁ ଆମର ITI ଆଉ ପଲିଟେକ୍ନିକରେ ଆଜି ଯେଉଁ ୱାର୍କସପ୍ ହେଉଛି, ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ଆୱାରନେସ୍ ଯେଉଁ ୱାର୍କସପ୍ ଆମର ଏଇଠି ହେଉଛି, ଏଠି 3 ଜିଲ୍ଲାକୁ ନେଇକି ହେଉଛି, ଯେଉଁଥିରେ ଇଣ୍ଡଷ୍ଟ୍ରି ପାର୍ଟନର୍ସମାନଙ୍କୁ ଆମେ ପାର୍ଟିସିପେଟ୍ କରିବା ପାଇଁ ଆମନ୍ତ୍ରଣ କରିଥିଲୁ। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ଆକ୍ଟ 1961 କେମିତି ପ୍ରପର୍ ତା'ର ରୁଲ୍ସ ଇମ୍ପ୍ଲିମେଣ୍ଟ ହୋଇପାରିବ, ଯଦ୍ୱାରା କି ମିନିମମ୍ 2.5% ରୁ 15% ଆମର ଯେଉଁ ଟ୍ରେଣ୍ଡ ୟୁଥ୍ ସେମାନେ କେମିତି ତାଙ୍କର ଏଠି ତ ଯେଉଁ ଆମର ITIରେ ଯେଉଁ 2 ବର୍ଷ ପଢ଼ା ହେଉଛି ସେମାନେ ଯେଉଁ ସ୍ପେସିଫିକ୍ ମେସିନାରୀ କୋର୍ସ ସିଲାବସ୍ ଉପରେ ଥିବା ମେସିନାରୀରେ କାମ କରୁଛନ୍ତି, ତେଣୁ ଆମ ଇଣ୍ଡଷ୍ଟ୍ରି ଯେଉଁ ପାର୍ଟନର୍ ସେମାନେ ତାଙ୍କୁ ଆପ୍ରେଣ୍ଟିସିପ୍ ତାଙ୍କର ଯାହା ଆମେ ଏଇଟା ତ ସେଇଟା ଏଇ ଆକ୍ଟଟା ହେଉଛି ଏକଦମ ମାଣ୍ଡାଟୋରୀ, ସେଥିରେ ସେମାନେ ନେଇ ତାଙ୍କୁ ଟିକିଏ କେମିତି ହାଇ ସ୍କିଲ୍ଡ କରିବେ, ତାଙ୍କର ଭାଲ୍ୟୁ ଆଡ଼େଡ଼୍ ହେବ ଏବଂ ସେମାନେ ଆହୁରି ମୋର୍ ଆଣ୍ଡ ମୋର୍ ଏମ୍ପ୍ଲୟେବୁଲ୍ ହୋଇପାରିବେ ଥ୍ରୁ ଆଉଟ୍ ଦି କଣ୍ଟ୍ରି ଆଣ୍ଡ ଆବ୍ରଡ଼୍। ତ ଆଜିର ଯେଉଁ ଆମର ଯେଉଁ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ୱାର୍କସ ଏଥିରେ ଆମେ ଆୱାର କରୁଛୁ ହ୍ୱାଟ୍ ଇଜ୍ ଆକ୍ଟ, ହ୍ୱାଟ୍ ଇଜ୍ ରୁଲ୍ସ ଇମ୍ପ୍ଲିମେଣ୍ଟେସନ୍, ୟା ଭିତରେ ଆମର ଯେଉଁ ଡିଗ୍ନିଟାରିଜ୍ ମାନେ
पूरा नेशनल अप्रेंटिस एक्ट उपरे पूरा डिटेल एलाबोरेट करुछन जोद्वारा कि से अवेयर हे आम इंडस्ट्रीज पार्टनर्स मैंने एवं से माने मध्य जो मैंने आगामी दिन में आमर अप्रेंटिसशिप मेला होमती अधिक रु अधिक इंडस्ट्री जॉब देबे और अधिक पिला नेबे सेटा भी आज आम यार मूल लक्ष्य एवं जो मैंने रजिस्ट्रेशन करना आम अप्रेंटिसशिप पोर्टाल इंडस्ट्रीज मैंने आम आज अनुरोध करूँ समस्त जहाँ अच्छा रजिस्ट्रेशन करेंगे मुझे भाव यहाँ बहुत फलप्रद हम बहुत राज्य सरकार और भारत सरकार जो मिलित सहयोग में आज जो कार्यक्रम होद्वारा आम पिला बहुत बेनिफिटेड हे आम यो एक्टर अप्रेंटिसशिप एक्टर जो जो जार जो अभिप्राय अच्छे से सफल हो निजुक्ति प्रक्रिया बहुत भल भाव में बढ़ यार कारण हूँ पिलाने जो अप्रेंटिसशिप ट्रेनिंग नहीं कर बाहर से मैंने पूरा स्किल्ड होते सेत स्किल्ड वर्कफोर्स थी से इनवाइट करेंगे अदर इंडस्ट्री से भल भाव एम्प्लॉयबल हे भल पेमेंट एम्प्लॉयबल हे और दक्षता आहरी विकास आगक करेंगे ट्रेड इलेक्ट्रोनिक्स मेकानिक मुझे आई टी आई रे पढ़े तो आई टी आई अप्रेंटिस बहुत भल भल आस जो डीआरडीओ अप्रेंटिस तो आमपाई बहुत गोटे भल सुविधा से एक्सपीरियंस सर्टिफिकेट गोटे मिलता है सेटर और जॉब करने से सर्टिफिकेट बहुत जरूरत होता है तो आम कम किसी शिखी पार से अप्रेंटिस इयर तो आम अप्रेंटिस बहुत बहुत आस बहुत इन आस डीआरडीओ कि इसरो बहुत तो बहुत शिखापी मिलूँ आम जहाँ इटे शिखिलु तो सही आम आउट एक्सपीरियंस पाचे अप्रेंटिस जापे तो किसी सात मस कि छः मस एक्सपीरियंस मिलूँ तो एक्सपीरियंस सर्टिफिकेट बहुत दरकार हो जॉब गले जिते बड़े सर प्रथम तो मुझे धन्यवाद जनवि जेहतु सर एत बड़ अपॉर्चुनिटी सर समस्त पिला सर से आणुंट सर तो सर जब आउ कि हो पारता सर जमीक सर आम यो सर जो पिला जो पाइपारे स्टाइपमेंट पैसा जो पढ़ी पार ना जो सर गाँ गहली मान जो मैंने पढ़ाक चाहते सर सर चाहते कि पढ़ी पार ना तो स्टाइपमेंट सर समस्त जी सर लागू हाँ जमीक आम एस टी पाला सर जमी जमी पढ़ापी सर मुझे जो एस टी स्टूडेंट सर जो मोर पढ़ापी सर सरकार सर बहुत साज कर आज्ञा सर आज्ञा सर।